ହାପି ପ୍ରଥମ ରଜ ସମସ୍ତ ଓଡ଼ିଶାବାସୀଙ୍କୁ। ସେକେଣ୍ଡ ରଜ ଆପଣ ଦେଖନ୍ତି କେତେ ସୋର କରୁଛନ୍ତି ପିଲାମାନେ, ସବୁ ଝୁଲୁଛନ୍ତି, ହାଇ ହାଇ କରୁଛନ୍ତି, ହାଇ ହାଇ କରୁଛନ୍ତି। ଏପଟେ ଆମର ଦୋକାନ ଦେଖିଦିଅନ୍ତୁ। ସେପଟେ ଆମର ଦୋକାନଟା ଦେଖନ୍ତୁ, ଲୁଗା ଦୋକାନଟା। ଏପଟକୁ ଦେଖନ୍ତୁ, ହାଇ ହାଇ କରୁଛନ୍ତି, ହାଇ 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 କରୁଛନ୍ତି। ଆଜି ରଜ, ସେପଟ ଲୋକ କେହି ନାହାନ୍ତି। ଆମ ପଟେ ଆଜି ସେକେଣ୍ଡ ରଜ, ଛୋଟ ପିଲାମାନେ ସବୁ ଝୁଲୁଛନ୍ତି। ତ ଦେଖି ନିଅନ୍ତୁ, ଛୁଆ 2 ଜଣ ରଜ ଦୋଳି ଖେଳୁଛନ୍ତି। ପ୍ରଥମ ସେକେଣ୍ଡ ରଜ ଆଜି। ଗଳି ପଇଲା? କିଏ ଗଳି ପଇଲା? ଏଇ ପିଲାଟି ଝୁଲୁଥିଲା, ଦେଖନ୍ତୁ, ଗଳି ପଇଲେ। ମୁଁ ଆସିଛି ପୁଣି ରିପେୟାରିଂ କରିବା ପାଇଁ। ଆଉ ଜଣେ ଝୁଲୁଛନ୍ତି, ଟିକେ ଝୁଲିକି ଦେଖାଇ ଦିଅ। ଏଇ ଦେଖ, ଏ ପିଲାଟି ଝୁଲିକି ଦେଖେଇଦେଲା। ତାପରେ ଓକେ ଓକେ, ଆର ବାନ୍ଧି ଦିଆହବ। ଏହି ଦିନମାନଙ୍କରେ ପିଲାମାନେ ସହରରୁ ଗ୍ରାମକୁ ଆସିଥାନ୍ତି ରଜ ଦୋଳି ଖେଳିବା ପାଇଁ ଏବଂ ଗାଁର ଜୀବଜନ୍ତୁ ସମସ୍ତଙ୍କୁ ଦେଖି ବହୁତ ଖୁସି ଅନୁଭୂତ କରିଥାନ୍ତି। ଯେପରି ଏଇ ଦୁଇଟି ଛୁଆ ସୁଦୂର ତାଳଚେରରୁ ଚାଲି ଆସିଛନ୍ତି ଗାଁକୁ ରଜ ପର୍ବ ପାଳନ କରିବା ପାଇଁ। उसके साथ let's go उसके पास। ଗ୍ରାମାଞ୍ଚଳରେ ରଜ ପାଳନ ଅନୁଭୂତି ବହୁତ ନିଆରା। ତେଣୁକରି ସହରାଞ୍ଚଳରୁ ଛୁଆମାନେ तू पहले उसके पास जा, मैं पहले उसके पास जाती हूँ, ठीक है? ଏହି ରଜ ପର୍ବ ପାଳନ କରିବା ପାଇଁ देखो, एन एनिमल। ଏବଂ ବଡ଼ ଉଲ୍ଲାସର ସହ ଏଠିକାର ରଜ ପାଳନ ବି କରିଥାନ୍ତି। ଏହା ହେଉଛି ଆମ ଓଡ଼ିଶାର ପ୍ରମୁଖ ପର୍ବ। ଏହି ପର୍ବରେ ଝିଅମାନେ ପାଦରେ ଅଳତା ଏବଂ ନୂଆ ବସ୍ତ୍ର, ପୋଡ଼ ପିଠା, ମଣ୍ଡା ପିଠା ଖାଇକି ପାଳନ କରିଥାନ୍ତି। ଚାଲନ୍ତୁ, ଏବେ ଦେଖିବା ମଣ୍ଡା ପିଠା କିପରି ପ୍ରସ୍ତୁତ ହୁଏ। ପାଣି ଗରମ ହେଲେ ସେଥିରେ ଚାଉଳ ଚୁନା, ସୁଜି, ଚିନି, ଲୁଣ ପକାଇ ଭଲ ଭାବରେ ଜନ୍ତି ଦିଆଯାଏ। ଜନ୍ତି ହେଲା ପରେ ନଡ଼ିଆ ପୁର ଏହା ମଧ୍ୟରେ ଦିଆଯାଏ। ଏବେ ଆକୁ ଷ୍ଟିମ୍ କରିବା ପାଇଁ ରଖି ଦିଆଯାଏ। ଷ୍ଟିମ୍ ହେଇଗଲା ପରେ ସେ ଏହା ପ୍ରସ୍ତୁତ ହେଇଯାଏ। ବର୍ତ୍ତମାନ ନଡ଼ିଆ କୋର କିପରି ପ୍ରସ୍ତୁତ ହୁଏ ତାହା ଦେଖିବା। ନଡ଼ିଆ କୋରରେ ଆମେ ସେପରି ଏହା ପ୍ରସ୍ତୁତ ହେଲା ପରେ ହାତରେ ଗୋଲ ଗୋଲ କରି ଆମେ ସେଥିରେ ମସଲା ଭରିଥାଉ। ଏହା କାକରା। ପାଣିରେ ଛଣା ହୋଇଥିବାରୁ ଏହାକୁ କାକରା କୁହାଯାଏ। ବାମ୍ଫ ଦିଆ ହେଇଥିବାରୁ ତାହାକୁ ମଣ୍ଡା ପିଠା କୁହାଯାଏ। ଏହା ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଏହା ବର୍ତ୍ତମାନ ଲୋପ ହେବାକୁ ଗଲାଣି। ତେଣୁକରି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆଜି ଏହାର ପ୍ରତିଯୋଗିତା ରହିଅଛି। ଆପଣମାନେ ଚାହିଁଥିଲେ ଅଂଶଗ୍ରହଣ କରିପାରିବେ ଏବଂ ଲୋପ ପାଇଯାଉଥିବା ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଆହୁରି କିଛି ବୁଢ଼ୀ ଚକୁଳି, ସମସ୍ତ ଆପଣ ପ୍ରାଇଜ୍